आज सकाळू सकाळू बाबा माछ नेଇକି ଚାଲି ଆସିଲେ କହିଲେ ରୋଷେଇ କରିବା ପାଇଁ ମୋର ତ ଆଜି ଜମା ଇଚ୍ଛା ହଉନଥିଲା ମାଛ ବନେଇବା ପାଇଁ ତ ସେଥିପାଇଁ ଟିକେ ଧୁଆ ଧୁଇ କରି ରେଡି କରିଦେଲି ଆଉ ମା କୁ କହିଲି ତୁ ବନା ମା ତାପରେ ମାଛ ତରକାରୀ ଦେଖିବା ତା ଷ୍ଟାଇଲରେ କେମିତି ବନେଇଲା। ଜଗିଦେଲୁ ନାଇଁ କେଡେ କଥା କରିଦେଲୁ ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ଫସରି ଦେଲୁ ରେ ନୁନି ଛି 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 ରେ ନୁନି ଛି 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 ରେ ନୁନି ଛି ରେ ଛି ରେ ଛି। ଏବେ ରେଡି କରିଦେଲା ମାଛ ତରକାରୀ ଆଉ ସତ କଥା ମା ହାତ ତିଆରି ମାଛ ତରକାରୀଟା ସବୁବେଳେ ସ୍ୱାଦିଷ୍ଟ ହିଁ ହୁଏ ଆଉ ଆଜି ବି ମାଛ ତରକାରୀ ବହୁତ ସ୍ୱାଦିଷ୍ଟ ହେଇଥିଲା। ମାଲି ମୁଦି ଗୁନା ପଇଁରି ପାନ୍ଦ ସବୁ କିନି ଦେହିରେନି ତୋର କଥା ଧରି ଋଣ ବାଡ଼ି ଧରି ସବୁ କଥା କରିରେନି।